ଜୁହାର ନମସ୍କାର, ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ ଖାଲି ଖବର ଦିଆ ଚ୍ୟାନେଲ ନୁହେଁ, ସେ ଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉର୍ଗୁଲା ନେ। ଆପଣମାନେ ଆମର ଚ୍ୟାନେଲ ଲାଇକ୍, ସେୟାର, ସବସ୍କ୍ରାଇବ କରୁନ୍। ନିରୁଲ ଆର୍ ଫଟିକ ନ୍ୟୁଜ୍ ପାଇବେ, ନିରୁଲ ଆର୍ ଫଟିକ ନ୍ୟୁଜ୍। ଆପଣଙ୍କ ନାଁ କ'ଣ ଆଜ୍ଞା? ମୋ ନାଁ ସର୍ବାନନ୍ଦ ନାୟକ, ମୁଁ କୁମାରୀର ନିବାସୀ। ଆଜ୍ଞା, ଏନ୍ କରୋନା ଭାଇରସ ବାବଦେ ସରକାର ବାହାଦୁର ଯେନ୍ ଘୋଷଣା କରିଛନ୍ ଯେ ରବିବାର ଦିନ ପୁରା ସମ୍ପୂର୍ଣ୍ଣ ବନ୍ଦ କରିପାରି, ତ ଏଇ ବାବଦେ ଆପଣ କ'ଣ କହିବାର ଲାଗି ଚାହୁଁଛନ୍ କହୁନ୍। ଆଜ୍ଞା, ଆମର ଗାଁ ଗୋଟେ ଜନବହୁଲ ଗାଁ, ସାରା ଓଡ଼ିଶାରେ ଆଇନ ବୃହତ୍ତମ ଗାଁ ଏ। ଗାଁ ହିସାବରେ ଗାଁର ସବୁ ଜନସାଧାରଣ ସଚେତନା ନା ହେଇନି, ଆପଣମାନେ ଦେଖିପାରିବେ ସବୁ ସାଇଡ଼ରେ ରାସ୍ତା ଟିକେ ଶୁଣୁଆ ରହୁଛି। ଯେନ୍ ଲୋକଙ୍କର ଟିକେ ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ଅଛି ସେମାନେ କାଁ ଭାଁ ଯାହା କହୁଛ, ଆଉ ମାନ୍ୟବର ତମେ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଯେନ୍ ଜନତା କର୍ଫ୍ୟୁ ଜାରି ରହିଲା ସେଟାକେ ଆମର ଗାଁର ସମସ୍ତ ଅଧିବାସୀ ତାକେ ଠିକ୍ ହିସାବରେ ପାଳନ କରୁଛ, ଆଉ ସମସ୍ତ ଅଧିବାସୀ ସପୋର୍ଟ କରୁଛନ୍ ଯେ କେମିତିକରି ଏଇ କରୋନା ବେମାରକେ ଆମେ ଦମନ କରିପାରମା, ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କଥାକେ ବି ମାନିକିରି ସମସ୍ତେ ଦୋକାନ ବଜାର ଗାଁରେ ସବୁ ବନ୍ଦ ହେଇକିରି ଆଜି ସମସ୍ତ ରାସ୍ତାଘାଟ ଶୂନଶାନ ରହିଛି। ଇହାଦେ ଆପଣଙ୍କର ଗାଁରେ ଦେଖବାରକେ ପାଉଛନ୍ ଯେ ଛୁଆମାନେ ଗଲେ ଗୁଠେ ନା ବାହାରିବାର ବୋଲେ ତାର କାରଣ କ'ଣ ଆଜ୍ଞା? ସବୁ ଅଭିଭାବକମାନେ ବି ସଚେତନ ଜାଣିଛନ୍, କରୋନା ଗୋଟେ ଭୟାବହ ମହାମାରୀ ରୂପ ନେବାକେ ଗଲାନ, ସେ ଦୃଷ୍ଟିରୁ ନିଜର ଛୁଆପୁତାକୁ ସମସ୍ତେ ସଂସ୍କାର ଦେଇକିରି କେମିତିକିରି ରାସ୍ତାରେ ବୁଲାବୁଲି ନାଇଁ କରବେ, ଏଥିର୍ଲାଗି ସମସ୍ତେ ସଚେତନ ହେଇକିରି ଛୁଆମାନଙ୍କୁ ବି ବଟାକେ ନାଇଁ ଛାଡ଼ବାର, ଆଉ ଏଇଟା ଗୋଟେ ଭଲ କଥା। ଆମର କୁମ୍ଭାରୀ ଗୋଟେ ବଡ଼ ଗାଁ ହେଲେ ବି ସମସ୍ତେ ଆଜି ମାନିଛନ୍, ଏଥିର୍ଲାଗି ମୁଇଁ ଆମର ଗ୍ରାମବାସୀଙ୍କର ଗ୍ରାମବାସୀଙ୍କୁ ମୁଇଁ ମୋର ତରଫରୁ ଅନେକ ଅଭିନନ୍ଦନ ଜ୍ଞାପନ କରୁଛେ। ଧନ୍ୟବାଦ। ଆପଣଙ୍କ ନାଁ କହୁନ ଆଜ୍ଞା? ପ୍ରଦୀପ କୁମାର ସାହୁ, କୁମ୍ଭାରୀ। ଆଜ୍ଞା, ଇ ଯେନ୍ କରୋନା ବାବଦେ ଭାଇରସ ବାବଦେ ଯେନ୍ ବନ୍ଦ ହେଇଛି, ଏ ବନ୍ଦ ବାବଦେ ବିପଦ କହୁ। କରୋନା ଭାଇରସ ପ୍ରକୃତିରେ ଏଇଟା ଗୋଟେ ଭାରି ବିପଦର ସୂଚନା ଆମର ଲାଗି, କାରଣ ବିପଦ ବେଲେ ଟିକେ କିଛି ଭୟ କରବାର ନାଇଁନ, କିନ୍ତୁ ଆମେ ଯଦି ସଚେତନ ରହମା, ସତର୍କ ରହମା, ସଫା ସୁତୁରା ରଖମା, ନିଜର ହାତ ମାନେ ସଫା ରଖମା, ନିଜର ପରିବେଶକେ ସଫା ରଖମା, ତେବେ ଏବଂ ସମସ୍ତେ ଯଦି ଆମେ ଗାଁବାସୀ ଆମର ପାଖଆଖ ଅଞ୍ଚଳ ସମସ୍ତେ ଯଦି ଆମେ ସତର୍କ ରହମା, ସଚେତନ ରହମା, ତେବେ ଆମେ ନିଶ୍ଚିତ ଭାବେ ଏ ଭାଇରସର ମୁକାବିଲା କରିପାରମା। ଏଇ ବନ୍ଦ ପାଳନ ବାବଦେ କହୁନ ମାନେ ସଫଳ ହେଇଛି କି ନାହିଁ? ଏଇ ବନ୍ଦ ପାଳନଟା ଆଜି ପ୍ରକୃତିରେ ଆମର କୁମ୍ଭାରୀରେ ବହୁତ ବହୁତ ଭାବରେ ସଫଳ ହେଇଛେ, ଆର୍ ଆଶା କରୁଛେ ନିଶ୍ଚିତ ଭାବେ ସାରା ଦେଶରେ ଆଜି ଏଇ ନିୟମଟାକେ ସମସ୍ତେ ପାଳନ କରିଥିବେ, ଆଉ ଆମେ ଆମର ସମସ୍ତଙ୍କର ଇଏ ଭିତରେ ଆମେ କରୋନା ଭାଇରସଟାକେ ହଟେଇ ପାର୍ମା, ଏଇଟା ଆଜିର ଗୋଟେ ସୂଚନାଟେ ମିଳିପାରୁଛେ, ନିଶ୍ଚିତ ସୂଚନାଟେ ମିଳିପାରୁଛେ। ଆଚ୍ଛା, ଇ ଉଧେ ଆପଣ ସମାଜକେ କ'ଣ ବାର୍ତ୍ତା ଦେବେ? ସମାଜ, ଆମେ ଯଦି ସମସ୍ତେ ପ୍ରକୃତିରେ ସମସ୍ତେ ସଚେତନ ରହୁଁ, ସମସ୍ତେ ଏକ ଭାବରେ ରହୁଁ, ଆଉ ଆମେ ମିଳିତ ଭାବରେ ଯେକୌଣସି ଜିନିଷକେ ଆମେ ମୁକାବିଲା କରିପାର୍ମା। ଆଜିର ଏହି ସୂଚନା ଆମେ ଅନୁମାନ କରୁଛୁ ଯେ ମିଳିତ ଭାବରେ ଯଦି ଆମେ ସମସ୍ତେ ମିଶିକିରି ସଂଗ୍ରାମ କର୍ମା, ଯେକୌଣସି ଜିନିଷକେ ଆମେ ଟଳେଇ ପାର୍ମା, ଏଇଟା ହିଁ ଆଜିର ମୁଇଁ ଭାବୁଛେ ଗୋଟେ ମେସେଜ୍। ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମାମା ଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ, ଜୁହାର ମା ସମଲେଇ, ଜୁହାର ମା ସମଲେଇ।